नमस्कार ओडिशा। आज 23/3/2019 शनिवार। चलतु आज 10टी बड़ मुख्य खबर देखि नवा। बीजेपी रे जोगदेले पूर्वतन क्रिकेटियर गौतम गंभीर। दिल्ली रे थिबा दल मुख्यालय रे एक स्वतंत्र समावेश रे से दल रे जोग देइछथि। एही अवसर रे केंद्र मंत्री अरुण जेटली और रविशंकर प्रसाद उपस्थित थिले। एही अवसर रे भारतीय क्रिकेट दलर पूर्वतन ओपनिंग बैट्समैन गौतम गंभीर कहिसेंति जे से प्रधानमंत्री नरेंद्र मोदी द्वारा अनुप्राणित होई दल रे जोग देइछथि। तांको बीजेपी पक्षरु दिल्लीर एक लोकसभा आसन रे छिड़ा करा जिबार संभावना रहिछि। केतेक गणमाध्यम सूत्रରୁ जଣାपଡ଼ିଛି ଯେ ତାଙ୍କୁ ଦଳ ନୂଆଦିଲ୍ଲୀ ଆସନରୁ ଛିଡ଼ା କରିବାର ସମ୍ଭାବନା ରହିଛି। ଏହି ଆସନରେ ବିଜେପି ନେତା ମୀନାକ୍ଷୀ ଲେଖି ପ୍ରତିନିଧିତ୍ୱ କରୁଛନ୍ତି। ନିକଟରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା। ହୋଲି ଖେଳରୁ ରଣକ୍ଷେତ୍ର। ଜାତୀୟ ରାଜପଥ ଅବରୋଧ, ପୁଲିସ ଚଳାଇଲା ଫାଙ୍କା ଗୁଳି। ହୋଲି ଖେଳକୁ ନେଇ କୋରାପୁଟ ଜିଲ୍ଲାର ଜୟପୁର ସଦର ଥାନା ଅଞ୍ଚଳରେ ଶୁକ୍ରବାର ରଣକ୍ଷେତ୍ର ଦେଖିବାକୁ ମିଳିଛି। ଜାତୀୟ ରାଜପଥ 26ରେ ଉତ୍ତେଜନା ଲାଗି ରହିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଛି। ଏଥିପାଇଁ ପୁଲିସକୁ 3 ରାଉଣ୍ଡ ଫାଙ୍କା ଗୁଳି ଚଳାଇବାକୁ ପଡ଼ିଛି। 2ଟି ବାଇକ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ରିପୋର୍ଟ ଲେଖାଯିବା ବେଳକୁ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୁଲିସ ମୁତୟନ ହୋଇଛନ୍ତି। ସୂଚନା ଅନୁସାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଢେପାଗୁଡ଼ାର ଗୋଟିଏ ଗୋଷ୍ଠୀ ଏବଂ କୁଣ୍ଡାରୀଗୁଡ଼ା ଘାସିସାହିର ଏକ ଗୋଷ୍ଠୀ ମଧ୍ୟରେ ବହୁ ଦିନର ଶତ୍ରୁତା ଥିଲା। ଆଜି ହୋଲି ଖେଳ ପରେ ଏହା ଅଧିକ ଭୟଙ୍କର ରୂପ ନେଇଥିଲା। ଉଭୟ ଗୋଷ୍ଠୀର ଲୋକେ ହୋଲି ଖେଳ ପରେ କେନାଲକୁ ଗାଧେଇବାକୁ ଯାଇ ଉଭୟ ଗୋଷ୍ଠୀ ପକ୍ଷରୁ ପଥର ମାଡ଼ ହୋଇଛି। ପ୍ରାୟ 3 ଘଣ୍ଟା ଧରି ଗଣ୍ଡଗୋଳ ଲାଗି ରହିଥିଲା। ଆଜି ରାତିରେ ପ୍ରକାଶ ପାଇପାରେ କଂଗ୍ରେସ ପରବର୍ତ୍ତୀ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା। ଏଆଇସିସି ସ୍କ୍ରିନ୍ କମିଟିର କସରତ ପରେ ଆଜି କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଯଦି ପ୍ରଥମ ପର୍ଯ୍ୟାୟ ବାକି ତାଲିକା ଚୂଡ଼ାନ୍ତ ହୁଏ ତେବେ ତାଲିକା ପ୍ରକାଶ ପାଇପାରେ। କଂଗ୍ରେସ ପ୍ରାର୍ଥୀ ଚୟନ ନେଇ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ନୂଆଦିଲ୍ଲୀର ଦଶରଥୀ ରୋଡରେ କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏହାପରେ ସନ୍ଧ୍ୟା 6ଟାରେ 10 ଜନପଥରେ କଂଗ୍ରେସ କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ହେବ। ଏହି ବୈଠକରେ କଂଗ୍ରେସ ସ୍କ୍ରିନିଂ କମିଟିର ସୁପାରିଶ ଆଧାରରେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ। କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, କମିଟିର ସଦସ୍ୟ ଥିବା ଦଳର ବରିଷ୍ଠ ନେତା ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ହୋଲି ଖେଳ ବେଳେ ଗଣ୍ଡଗୋଳ, 6 ଗୁରୁତର, ପରେ ଉତ୍ତେଜନା, ପୁଲିସ ମୁତୟନ। ରଙ୍ଗର ପର୍ବ ଖୁସିର ସହିତ ଖେଳ ଚାଲିଥିବା ବେଳେ ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳର ରେଣ୍ଟାଲ କଲୋନୀରେ ପ୍ରବଳ ଗଣ୍ଡଗୋଳ ହୋଇଛି। ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବାରୁ ପରିସ୍ଥିତି ଅଣାୟତ୍ତ ହୋଇଛି। ଉଭୟ ଗୋଷ୍ଠୀର 6 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଣ୍ଡଗୋଳ ସମ୍ପର୍କରେ ସୂଚନା ପାଇବା ପରେ ପୁଲିସ ପିସିଆର ଗାଡ଼ିରେ ପହଞ୍ଚିଥିଲା। ମାତ୍ର ଉତ୍ତେଜିତ ଲୋକେ ପିସିଆର ଭ୍ୟାନ୍ ଓ କାର୍ ଭଙ୍ଗାରୁଜା କରିଛି। ଫଳରେ ପୁଲିସ ମୁତୟନ କରାଯାଇଛି। ପୁଲିସ କିଛି ଲୋକଙ୍କ ନାଁରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। କଂଗ୍ରେସ କେବେ ମଧ୍ୟ ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଚାହେଁ ନାହିଁ, ପିତ୍ରୋଡାଙ୍କ ମନ୍ତବ୍ୟର ଜବାବ ରଖିଲେ ମୋଦି। କଂଗ୍ରେସ ନେତାମାନେ ବାରମ୍ବାର ଦେଶର ସେନାକୁ ସନ୍ଦେହ କରୁଥିବାରୁ ତାହାର କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ କଂଗ୍ରେସର ଚାଟୁକାରମାନେ କେବେ ହେଲେ ମଧ୍ୟ ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଚାହୁଁନଥିଲେ, କିନ୍ତୁ ଏହା ନୂଆ ଭାରତ ଅଟେ। ଏଠାରେ ଆତଙ୍କବାଦୀମାନଙ୍କୁ ସେମାନଙ୍କ ଭାଷାରେ ଶୁଦ୍ଧ ସହିତ ଜବାବ ଦିଆଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ କଂଗ୍ରେସ ଅଧ୍ୟକ୍ଷଙ୍କ ସବୁଠାରୁ ଭରସାଯୋଗ୍ୟ ପରାମର୍ଶଦାତା ପାକିସ୍ତାନ ଜାତୀୟ ଦିବସକୁ କଂଗ୍ରେସ ତରଫରୁ ପାଳନ କରୁଛନ୍ତି, କିନ୍ତୁ ଭାରତୀୟ ସେନାକୁ ତଳକୁ ଖସାଇ ସେ ଏହା କରୁଛନ୍ତି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ହୋଲି ଖେଳ ପରେ କାଠଯୋଡ଼ିରେ ବୁଡ଼ିଗଲେ ଛାତ୍ର। ହୋଲି ଖେଳ ସାରି ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ିଯାଇ ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିଛି। କଟକ ଜିଲ୍ଲା ଗୋପାଳପୁରରେ ଏହି ଘଟଣା ଘଟିଛି। ମୃତ ଛାତ୍ରଙ୍କ ନାଁ ସତୀଶ ସାହୁ, 15 ବର୍ଷ। ସେ ଏଥର ମାଟ୍ରିକ ପରୀକ୍ଷା ଦେଇଥିଲେ। ସତୀଶଙ୍କ ଘର ଗୋପାଳପୁର ଅଞ୍ଚଳରେ। ସେ ହୋଲି ଖେଳି ସାରିବା ପରେ କାଠଯୋଡ଼ିକୁ ଗାଧୋଇବାକୁ ଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜୈଶ-ଏ-ମହମ୍ମଦ ଆତଙ୍କୀ ଦିଲ୍ଲୀରୁ ଗିରଫ। ଜୈଶ-ଏ-ମହମ୍ମଦ ଆତଙ୍କବାଦୀ ସଂଗଠନର ସକ୍ରିୟ ସଦସ୍ୟ ତଥା ପୁଲୱାମା ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ମୁଦାସିରର ଘନିଷ୍ଠ ସହଯୋଗୀ ସାଜିଦ୍ ଖାନ୍ ଦିଲ୍ଲୀରେ ଗିରଫ ହୋଇଛି। ଚଳିତ ମାସ ଆରମ୍ଭରେ ସେନା ସର୍ଚ୍ଚ ଅପରେସନ ବେଳେ ମୁଦାସିରଙ୍କୁ ନିପାତ କରିଦେଇଛି। ତେବେ କେଉଁ ଉଦ୍ଦେଶ୍ୟ ନେଇ ସାଜିଦ୍ ଦିଲ୍ଲୀ ଆସିଥିଲା, ଆଉ କିଏ କିଏ ରହିଛନ୍ତି ତାର ସହଯୋଗୀ, ଏଭଳି ଅନେକ ପ୍ରଶ୍ନ ସାଜିଦ୍ ଗିରଫ ହେବା ପରେ ଉଠିବା ସ୍ୱାଭାବିକ। ତେବେ ପୁଲିସ ତାଙ୍କୁ ରିମାଣ୍ଡରେ ନେଇ ଜେରା କରିବା ପରେ ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ହୋଲିର ଅଘଟଣ, ପାଣିରେ ବୁଡ଼ି 6 ମୃତ। ରିପୋର୍ଟ ଅନୁସାରେ କଟକ ଜିଲ୍ଲାର ବାରଙ୍ଗ ଥାନା ଅନ୍ତର୍ଗତ ପୁରୀ କେନାଲରେ ବୁଡ଼ି ଶୁକ୍ରବାର ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ହୋଲି ଖେଳ ସାରି ଚନ୍ଦ୍ରଶେଖରପୁର ଅଞ୍ଚଳର 3 ଜଣ ଯୁବକ ପୁରୀ କେନାଲକୁ ଯାଇଥିଲେ। ଗାଧୋଇବା ସମୟରେ ଜଣେ ବ୍ୟକ୍ତି ବୁଡ଼ି ଯାଇଥିଲେ।
अन्य साथी द्वय बहु खोजाखोजी पर मध्य युवकଙ୍କୁ कौनसी सन्धान मिली नथिला। पर अग्निशम विभागर आग्निक माने पहुंची केनालରୁ मृतदेह उद्धार କରିଛନ୍ତି। बारंग अग्निशम विभाग मृतदेह को पोस्टमार्टम पाई पठाइछि। खरस्रोत नदी जयपुर घाटरे जड़े युवक बुड़ी जाइछन्ति। लोहनीपड़ा थाना अंतर्गत खियाबेरणा गाँवर 7 वर्षर बालकर पानी रे बुड़ी मृत्यु घटिछि। बलांगीर जिलार तितलागढ़ जिलार बेलगां निकट तेल नदी गाधोई जाइथिबा बेले जड़े युवक मृत्यु घटिछि। कटक गोपालपुर काठजोड़ी नदी में बुड़ी जड़े छात्र मृत्यु होता बेले मयूरभंज जिले में सीताकुंड में खसीपड़ी युवक मृत्यु घटी। 24 घंटा मध्य राज्यर यही समस्त जिले में रही कालबैशाखी जनित झड़ पवन सह कुआपथर वर्षा संभावना। आसंता 24 घंटा मध्य राज्यर झारसुगुड़ा, सुंदरगढ़, संबलपुर, केउंझर, मयूरभंज, बालेश्वर, भद्रक, जाजपुर, केन्द्रापड़ा, कलाहांडी, कंधमाल और रायगड़ा जिले में गोटे 2टी स्थान में कालबैशाखी जनित झड़ पवन सह कुआपथर वर्षा हेबार संभावना रहिथिबा नेई भुवनेश्वर स्थित आंचलिक पाणीपाग केन्द्र पक्षरु सतर्क सूचना जारी करा जायछि। एही समय रे वज्रपात हेबार संभावना रहिथिबारु कालबैशाखी समय रे पदाकु न बाहरिबा पई लोकंकु सतर्क सूचना जारी करिछि भुवनेश्वर स्थित आंचलिक पाणीपाग केन्द्र। एथिसह उपग्रह चित्र राडार सूचना को आधार करी आज अपराह्न सुधा झारसुगुड़ा, सुंदरगढ़, संबलपुर, केउंझर जिलार व्यापक अंचल में कालबैशाखी जनित झड़ पवन सह कुआपथर वर्षा हेबार संभावना रहिथिबा नै भुवनेश्वर स्थित आंचलिक पाणीपाग केन्द्र सूचना जारी करिछि। पुरी हटिया तपस्विनी एक्सप्रेस रे अग्निकांड, जळीगला 3टी बगी। पुरी हटिया तपस्विनी एक्सप्रेस रे शुक्रवार अपराह्न रे भयावह अग्निकांड घटी। एही अग्निकांड रे एक्सप्रेस रे 3टी बगी रे निया लागि जाइथिबा सूचना रहिछि। तेबे जानिबाकू मिलिछि जे ट्रेन रे निया लागिबा बेलकू ट्रेन टी पुरी स्टेशन रे 4 नंबर प्लाटफॉर्म रे छिड़ा होइथिला। ट्रेन टी को सफेई कार्य पई छिड़ा करा जाइथिबा बेले एही अग्निकांड घटिथिला। 2, 3 और 4 नंबर स्लीपर कोच रे निया लागिथिबा बेले 4 नंबर स्लीपर कोच संपूर्ण जळी जाइछि। एही 3टी कोच रे थिबा समस्त जिनिस जळी पोड़ी पाउंस होई जाइछि। ट्रेन रो 3टी बगी रे निया लागिबा परे अन्य सब बगी को ट्रेन रु बाहर करि दिया जाइछि। उल्लेखयोग्य कि ट्रेन रे कौनसी यात्री किंबा रेल कर्मचारी नथिबारु केही मृताहत होई नांती। खबर पाई दमकल बाहिनी घटनास्थल रे पहुंची निया लिबा काम आरंभ करिथिला। 3टी दमकल नियोजित हेबा परे निया को आयत करा जाइथिबा सूचना रहिछि। अग्निकांडर कारण एजाबत स्पष्ट होई नाही। आशा करुछि आज दिनर 10टी खबर आपनको निश्चय भल लागिथिबो। गोटिए लाइक आपण मानकर आम पई भल पाइबा। आशा करुछि सब्सक्राइब करिवे, लाइक करिवे। रहुछि नमस्कार।